ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏଇଟା ହେଉଛି ରଥଯାତ୍ରା ଦିନର ଭିଡ଼ିଓ। ଚାଲନ୍ତୁ ଯିବା ଫୁଲ ଆଣିବା ପାଇଁ। ଏଇଠି ଜଣେ ଭାଇ ସବୁଦିନ ଫୁଲ ଦିଅନ୍ତି। ସେ ଏମିତି ଗେଟ୍ରେ ସବୁଦିନ ଝୁଲେଇ ଦେଇକି ଯାଆନ୍ତି। ମୁଁ ଏଠି ଫୁଲ ଆଣି ସାରିଲା ପରେ ତାପରେ ଯାଉଛି ଝିଅକୁ ଉଠେଇବା ପାଇଁ। ସେ ତାର ଏଠି ଶୋଇଛି। ସେ ତାପରେ ମୁଁ ତାକୁ ଡାକିଲି, ସେ ଉଠିଲାଣି। ତାପରେ ମୁଁ ମୋ ପଳେଇ ଆସିଲି ଏଠି ପୂଜା କରିବା ପାଇଁ। ଏଇଠି ମୋର ଯେହେତୁ ରଥଯାତ୍ରା ଥିଲା, ତ ଆଜି ଟିକେ ଭଲରେ ସ୍ପେଶାଲ୍ ଟିକେ ପୂଜା ଥିଲା। ସେଥିପାଇଁ କି ପୂଜା କାମ ମୋର ସରିଲା ପରେ, ପୂଜା କାମ ସରିଲା ପରେ ଏଇଠି ମୁଁ ଉଷୁମ ପାଣି ଟିକେ ପିଉଛି। ତାପରେ ଆଜି ସକାଳର ଜଳଖିଆରେ ଥିଲା ଛତୁଆ। ଛତୁଆ ଖାଇସାରିଲା ପରେ ପୁଣି ଲାଗି ପଡ଼ିଲି ଲଞ୍ଚ ତିଆରି କରିବା ପାଇଁ। ଯେହେତୁ ଆଜି ରଥଯାତ୍ରା, ସେଥିପାଇଁ ଆଜି ଖାଇବାରେ ବନିଥିଲା ଅରୁଆ ଭାତ, ଡାଲମା, ଆମ୍ବୁଲ ରାଇ, ପନିର ଆଉ ପାମ୍ପଡ଼। ସମସ୍ତେ ଖାଇସାରିଲା ପରେ ବାହାରିଲୁ ରଥ ଟଣା ଦେଖିବା ପାଇଁ। ଦେଖୁନାହାନ୍ତି, ଝିଅ ଏଇଠି ଆଗତୁରିଆ ରେଡ଼ି ହେଇକି ତା ପାପାକୁ ଡାକୁଛି। ତାପରେ ଯାଇକି ପହଞ୍ଚି ଯାଇଥିଲୁ ରଥ ଟଣା ପାଖରେ। ସମସ୍ତେ ରଥ ଟାଣିବାର ଦେଖିକି ଝିଅ କହିଲା, ମୁଁ ବି ରଥ ଟାଣିବି। ତା ବାପା ତାକୁ ମନା କଲେ, ସେଥିପାଇଁ ତାର ମନ ଦୁଃଖ ହେଇଗଲା। ଦେଖୁନାହାନ୍ତି କେମିତି ମୁହଁ ଶୁଖେଇକି ଏଠି ଠିଆ ହେଇଛି। ଏଇଟା ହେଉଛି ଯେତେବେଳେ ନବକଳେବର ଟାଇମ୍ରେ ଯେତେବେଳେ ଦାରୁ ସବୁ ଯାଇଥିଲା, ତା ଭିତରୁ ଯେଉଁ ସୁଦର୍ଶନଙ୍କର ଦାରୁ ଯାଇଥିଲା, ସେଇଟା ହେଉଛି ଏଇ ଜାଗା। ସେଇଥିପାଇଁ ପରା ଏଇ ଜାଗାର ନାଁ ହେଉଛି ସୁଦର୍ଶନଙ୍କର ଦାରୁପୀଠ।